ମୁଁ ଆସିଛି। ମୁଁ ଆସିଛିକୁ ଆମେ ଇଂରାଜୀରେ କହିପାରିବା ଆଇ କମ୍ ମୁଁ ଆସିଛି। ପରବର୍ତ୍ତୀ ପ୍ରଶ୍ନ ମୁଁ ଆସିଲି କି ଆମେ ଇଂରାଜୀରେ କହିପାରିବା ଆଇ କେମ୍ ମୁଁ ଆସିଲି। ପରବର୍ତ୍ତୀ ପ୍ରଶ୍ନ ମୁଁ ଆସିବିକୁ ଆମେ ଇଂରାଜୀରେ କହିପାରିବା I will come ମୁଁ ଆସିବି। ପରବର୍ତ୍ତୀ ପ୍ରଶ୍ନ ମୁଁ ବିକ୍ରି କରେକୁ ଆମେ ଇଂରାଜୀରେ କହିପାରିବା I sell ମୁଁ ବିକ୍ରି କରେ। ପରବର୍ତ୍ତୀ ପ୍ରଶ୍ନ ମୁଁ ବିକ୍ରି କଲିକୁ ଆମେ ଇଂରାଜୀରେ କହିପାରିବା I sold ମୁଁ ବିକ୍ରି କଲି। ପରବର୍ତ୍ତୀ ପ୍ରଶ୍ନ ମୁଁ ବିକିବିକୁ ଆମେ ଇଂରାଜୀରେ କହିପାରିବା I will sell ମୁଁ ବିକିବି। ପରବର୍ତ୍ତୀ ପ୍ରଶ୍ନ ମୁଁ କୁହେକୁ ଆମେ ଇଂରାଜୀରେ କହିପାରିବା I say ମୁଁ କୁହେ। ପରବର୍ତ୍ତୀ ପ୍ରଶ୍ନ ମୁଁ କହିଲିକୁ ଆମେ ଇଂରାଜୀରେ କହିପାରିବା I said ମୁଁ କହିଲି। ପରବର୍ତ୍ତୀ ପ୍ରଶ୍ନ ମୁଁ କହିବିକୁ ଆମେ ଇଂରାଜୀରେ କହିପାରିବା I will say ମୁଁ କହିବି। ପରବର୍ତ୍ତୀ ପ୍ରଶ୍ନ ସେ ଭାବନ୍ତିକୁ ଆମେ ଇଂରାଜୀରେ କହିପାରିବା she thinks ସେ ଭାବନ୍ତି। ପରବର୍ତ୍ତୀ ପ୍ରଶ୍ନ ସେ ଭାବିଲାକୁ ଆମେ ଇଂରାଜୀରେ କହିପାରିବା she thought ସେ ଭାବିଲା। ପରବର୍ତ୍ତୀ ପ୍ରଶ୍ନ ସେ ଭାବିବେକୁ ଆମେ ଇଂରାଜୀରେ କହିପାରିବା she will think ସେ ଭାବିବେ। ସେ ଯାଆନ୍ତିକୁ ଆମେ ଇଂରାଜୀରେ କହିପାରିବା she goes ସେ ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ ସେ ଗଲାକୁ ଆମେ ଇଂରାଜୀରେ କହିପାରିବା he went ସେ ଗଲା। ପରବର୍ତ୍ତୀ ପ୍ରଶ୍ନ ସେ ଯିବେକୁ ଆମେ ଇଂରାଜୀରେ କହିପାରିବା he will go ସେ